ଆସନ୍ନ ବାତ୍ୟା ଫୋନିକୁ ନେଇ ସବୁଠି ତତ୍ପରତା ପ୍ରକାଶ ପାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ରାଜନେତାମାନେ। ଫୋନିର ମୁକାବିଲା ତଥା ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରଶାସନର ନିକଟତର ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦଳର ଏକ ଟିମ୍ ଜିଲ୍ଲାର ବିପଦାଞ୍ଚଳ ଭାବେ ଚିହ୍ନଟ ସମୁଦ୍ର ତଟବର୍ତ୍ତୀ ଗାଁ ଓ ତଳିଆ ଅଞ୍ଚଳକୁ ଯାଇ ସଚେତନତା ଜାରି ରଖିଛନ୍ତି। ଫନି ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହି ଅଞ୍ଚଳର ଲୋକେ ପ୍ରଶାସନର ନିର୍ଦ୍ଦେଶାନୁସାରେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କଂଗ୍ରେସର କର୍ମକର୍ତ୍ତା ଓ ସଦସ୍ୟମାନେ ଲୋକଙ୍କୁ ବୁଝାଇଛନ୍ତି। ଏଥିସହିତ ସ୍ଥାନାନ୍ତରିତ ଲୋକଙ୍କ ସମସ୍ୟା ସମାଧାନ ସାଙ୍ଗକୁ ଅତ୍ୟାବଶ୍ୟକ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ସେମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଏନେଇ କଂଗ୍ରେସ ନଗର ସଭାପତି ପଦ୍ମଲୋଚନ ଲେଙ୍କା, ପୂର୍ବତନ ଜିଲ୍ଲା ସଭାପତି ସତ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ ସହ ଆଲୋଚନା କରିଛନ୍ତି। ଯେଉଁ ସତର୍କ ଘଣ୍ଟି ବାଜିଛି ଫନି ପୂର୍ବ ସମସ୍ତ ବାତ୍ୟା ଅପେକ୍ଷା ଆହୁରି ଜୋରଦାର ହେବ ବୋଲି ସତର୍କ କରିଦିଆଯାଇଛି। ତେଣୁ ଏ ପ୍ରବଳ ଭାବରେ ବାତ୍ୟା ଆସୁଥିବା ହେତୁ କଂଗ୍ରେସ ସେଥିପ୍ରତି ସଜାଗ ଅଛି ଏବଂ ତଳି ଅଞ୍ଚଳ ଲୋକମାନଙ୍କୁ ସତର୍କ କରିଦେଇଛି। ସେମାନେ ତଳି ଅଞ୍ଚଳ ଛାଡ଼ିକି ପୁରା ଉପର ଅଞ୍ଚଳକୁ ପଳେଇ ଆସନ୍ତୁ ଏବଂ ବାତ୍ୟା ଆଶ୍ରୟସ୍ଥଳମାନଙ୍କୁ ପଳେଇ ଆସନ୍ତୁ ଏବଂ ସେମାନଙ୍କ ପାଇଁ କଂଗ୍ରେସ ସବୁବେଳେ ସଜାଗ ରହିଛି, ସେମାନଙ୍କ ପାଇଁ ପ୍ରସ୍ତୁତ ରହିଛି, ତାଙ୍କ ପାଇଁ ଖାଦ୍ୟପେୟ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ସହଯୋଗର ହାତ ବଢ଼େଇଛୁ। ଯଦି କେତେବେଳେ କ'ଣ ସିଏ ଫିଲ୍ କରନ୍ତି ଏନି ଆସିଷ୍ଟାନ୍ସ, କଂଗ୍ରେସ ତାଙ୍କୁ ସବୁବେଳେ ଯୋଗ ଦେବାକୁ ପ୍ରସ୍ତୁତ ଅଛି। ଦ୍ୱିତୀୟ କଥା ହେଉଛି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ସେ ସମସ୍ତ ପଞ୍ଚାୟତରେ ଖାଦ୍ୟପେୟ ମହଜୁଦ ରଖନ୍ତୁ ଏବଂ ବାତ୍ୟା ସମୟରେ କେହି ଲୋକ ଯେଭଳି ଖାଦ୍ୟ ବିନା ମରି ନଯାଏ, ଖାଦ୍ୟ ବିନା ଆଉଟପଟ ନ ହୁଏ, ଖାଦ୍ୟ ବିନା ହାହାକାର ନ କରେ ସେଥିପ୍ରତି ସେ ଟିକେ ସତର୍କ ରୁହନ୍ତୁ। ଆମେ ପୁରା ଟିମ୍ ସହିତ, କଂଗ୍ରେସ ପୁରା ଟିମ୍ ସହିତ ଆମେ ପ୍ରସ୍ତୁତ ରହିଛୁ। ଏଥିପାଇଁ ମଧ୍ୟ ଏଇ ଯେଉଁ INC ଯେଉଁ କ୍ୟାଣ୍ଡିଡେଟ୍ ହୋଇଛନ୍ତି ନବଜ୍ୟୋତି ପଟ୍ଟନାୟକ, ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପୁରା ଦମରେ କଂଗ୍ରେସ ସେମାନଙ୍କ ଆସିଷ୍ଟାନ୍ସ ଦେବ, କୌଣସି ଲୋକକୁ ସୁବିଧା ଜନିତ ଯନ୍ତ୍ରଣାରେ ଛାଡ଼ି ଦିଆଯିବ ନାହିଁ। ଅନୁରୂପ ଭାବେ ବିଜେପି ଜିଲ୍ଲା ସଭାପତି ମଦନମୋହନ ଦତ୍ତ ଓ ବରିଷ୍ଠ ବିଜେପି ନେତା ତଥା ଚଳିତ ନିର୍ବାଚନରେ ଦଳୀୟ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଶ୍ରୀ ରାଉତଙ୍କୁ ଭେଟି ବାତ୍ୟା ପରିଚାଳନା ସମ୍ପର୍କରେ ଆଲୋଚନା କରିଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଓ ଅସ୍ଥାୟୀ କ୍ୟାମ୍ପରେ ସେମାନଙ୍କୁ ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ପ୍ରଦାନ ଉପରେ ବିଜେପି ନେତାମାନେ ଗୁରୁତ୍ୱାରୋପ କରିଛନ୍ତି। ସେହିଭଳି ସନ୍ଧ୍ୟା ସୁଦ୍ଧା ସମୁଦ୍ର ଉପକୂଳ ଅଞ୍ଚଳରୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କୁ ଭେଟିଛନ୍ତି ସାଂସଦ ରବୀନ୍ଦ୍ର କୁମାର ଜେନା। ଶ୍ରୀ ଜେନା ନିଜର ସହଯୋଗୀଙ୍କ ସହ ବାଲେଶ୍ୱର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳର ବିଭିନ୍ନ ଆଶ୍ରୟସ୍ଥଳୀରେ ପହଞ୍ଚି ସେଠାରେ ଆଶ୍ରୟ ନେଇଥିବା ପରିବାରଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ତୁରନ୍ତ ସମାଧାନ ପାଇଁ ଶ୍ରୀ ଜେନା ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ବେଳେ ଫନି ବାତ୍ୟାକୁ ନେଇ ଆଦୌ ଭୟଭୀତ ନ ହେବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଚାନ୍ଦିପୁର ପଞ୍ଚାୟତର ଏଠି ରହିଛୁ ମିର୍ଜାପୁରରେ, ସରକାରଙ୍କ ତରଫରୁ ବ୍ୟାପକ ପ୍ରତିଶ୍ରୁତି କରାଯାଏ, ମାନେ ଆରେଞ୍ଜମେଣ୍ଟ କରାହେଇଛି କେମିତି ବାତ୍ୟା ଫନିକୁ ଆରେଞ୍ଜମେଣ୍ଟ ଏହାକୁ ମୁକାବିଲା କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ନିର୍ଦ୍ଦେଶ ଯେ ଜିରୋ କାଜୁଆଲିଟି କେମିତି ହେବ ସେଥିପାଇଁ ଆମମାନେ ସମସ୍ତେ ସତର୍କ ରହିବା ଦରକାର। ଆମେ ଆସିଛୁ ସ୍ପଟ୍ ଭେରିଫିକେସନ୍ କରିବା ପାଇଁ, ସରକାରୀ ଆରେଞ୍ଜମେଣ୍ଟ ଯାହା ରହିଛି ଲୋକଙ୍କ ପାଖରେ ପହଞ୍ଚୁ କି ନାହିଁ, ଖାଦ୍ୟ ପାନୀୟଠୁ ଆରମ୍ଭ କରି ରହିବା ଜାଗା, ଆମର ଭଲେଣ୍ଟିୟର ଏସବୁ ଜିନିଷକୁ ଆମେ ତଦାରଖ କରିକି ଦେଖୁଛୁ। ମୁଁ ନିଜେ ସ୍ପଟ୍କୁ ଯାଉଛି, ଦେଖୁଛି ଭେରିଫାଇ କରିକି। ଏଠିକି ଆସିଲା ପରେ ଯାହା ମୁଁ ଦେଖିଲି ପ୍ରାୟତଃ ସବୁ ଜିନିଷ ଠିକ୍ଠାକ୍ ହୋଇକି ରହିଛି, କେବଳ ଦୁଇଟା ଛୋଟ ଜିନିଷରେ ଅସୁବିଧା ଥିଲା, ଯେଉଁ ଲାଇଫ୍ ଷ୍ଟକ୍ ଗୋରୁ ଗାଈ ଛେଳି କୁକୁଡ଼ା ତାଙ୍କୁ କେମିତି ଆଣିକି ଏଠି ରଖାଯିବ, କିନ୍ତୁ ତାଙ୍କ ପାଇଁ ଖାଇବାର ଗୋଟେ ସ୍ମଲ୍ ଡେଫିସିଏନ୍ସି ଥିଲା। ସେଥିପାଇଁ ଆମେ ଆଜି ରାତି ଭିତରେ ସେଗୁଡ଼ା ମଧ୍ୟ ଆରେଞ୍ଜ କରୁଛୁ, କୁଟା କୁଣ୍ଡା ବା ଗୋ ଖାଦ୍ୟ ଏସବୁ ଜିନିଷ ଆରେଞ୍ଜ କରାହେଉଛି, ଯାହାଫଳରେ ଯେଉଁ 36 ରୁ 48 ଘଣ୍ଟା ଯେଉଁଟା ରେଡ୍ ଆଲର୍ଟର ସମୟ, କ୍ରୁସିଆଲ୍ ଟାଇମ୍, ସେଇ ସମୟଟା କେମିତି ଆମେ ସମସ୍ତେ ମିଳିମିଶି ମୁକାବିଲା କରିପାରିବୁ, ସେଇ ହେଉଛି ଏବେର ବଡ଼ ଚ୍ୟାଲେଞ୍ଜ। ମୋର ନିବେଦନ ରହିବ ଜନସାଧାରଣଙ୍କୁ, କୌଣସି ପ୍ରକାର ବ୍ୟସ୍ତ ହେବାର, ପେନିକ୍ ହେବାର ଆବଶ୍ୟକତା ନାହିଁ। ଆମମାନେ ସମସ୍ତେ ଆପଣମାନଙ୍କ ସହିତ ଅଛୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଅଛି, ମୁଖ୍ୟମନ୍ତ୍ରୀ ଖୋଦ ଅଛନ୍ତି, ଆମେ ସବୁ ପ୍ରକାର ପ୍ରସ୍ତୁତି ନେଉଛୁ ଯେମିତି କାହାର କିଛି ଏଥିରେ ଅସୁବିଧା ନ ହୁଏ। ଆମେ ସମସ୍ତେ ମିଶିକି ସାମ୍ନା କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କର ଆଶୀର୍ବାଦ ରହୁ, ଇଏ ପରିସ୍ଥିତିକୁ ଆମେ ସମସ୍ତେ ମିଳିମିଶି ମୁକାବିଲା କରିପାରିବା। ବିଜୁ ଜନତା ଦଳ ବହୁତ ଆଗରେ ଅଛି, ଆପଣମାନେ ଦେଖିପାରୁଛନ୍ତି ଆମେ ନିଜେ ସ୍ପଟ୍ରେ ଅଛୁ, ଆମର ଶହ ଶହ ସଂଖ୍ୟାରେ ଦଳୀୟ ନେତୃବୃନ୍ଦ, ସରପଞ୍ଚ ଅଛନ୍ତି, PS ମେମ୍ବର ଅଛନ୍ତି, ନାଏବ ସରପଞ୍ଚ ଅଛନ୍ତି, ଏକ୍ସପ୍ରେସ୍ ମେମ୍ବର ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏ ଲୋକମାନଙ୍କ ସାଥୀ ଦେବା ପାଇଁ। ଆମେ ଖାଲି କଥାରେ ନୁହେଁ, କାମରେ ମଧ୍ୟ କରିକି ଦେଖାଉଛୁ, ଆଉ ଇଏ ସମୟରେ କୌଣସି
प्रकार राजनैतिक चिंताधारा रखा उचित नुहे मो मत समस्त आगे आसवा दरकार कांध को कांध मिले परिस्थिति को मुकाबला करवा से आम आग बढ़ा दरकार।